নমস্কার। প্রথম থর ପାଇଁ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି ତ ସବସ୍କ୍ରାଇବଟେ କରିଦେବେ ଏବଂ ନୋଟିଫିକେସନଟିକୁ ଅନ୍ କରିଦେବେ। ସବୁବେଳେ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ ଜବ୍ର ରିଲେଟିଭ୍ ଆପଣଙ୍କ ବହୁତ କିଛି ଅନଲାଇନ୍ ଯେମିତିକା ସର୍ଭିସର ରିଲେଟିଭ୍ ସବୁ କିଛି ଏଇ ଯେ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିପାରୁଛନ୍ତି। ଜମାରୁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ ଆଉ ଜମାରୁ ଏଇ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ କାରଣ ଏମିତିକା ରିଲେଟିଭ୍ ଭିଡ଼ିଓ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିପାରିବେ। ସମ୍ପୂର୍ଣ୍ଣ ତ ଭିଡ଼ିଓ ଅନୁସାରେ ଆପଣମାନେ ଯେମିତିକା ସବୁ କ୍ରାଇଟେରିଆ ଅଛି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିପାରୁଛନ୍ତି। ଯଦି ଦେଖିପାରୁଛନ୍ତି ତ କାହିଁକି ସବସ୍କ୍ରାଇବ୍ କରିବେ ନାହିଁ। ତ ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜରୁର ମାତ୍ରାରେ ଗୋଟେ ନୋଟିଫିକେସନଟିକୁ ଅନ୍ କରି ରଖନ୍ତୁ। ଆଉ ପ୍ରତ୍ୟେକ ଭିଡ଼ିଓରେ ଲାଇକ୍ ଏବଂ କମେଣ୍ଟ ଏବଂ ସେୟାର ମଧ୍ୟ କରନ୍ତୁ। ତ ଗାଇସ୍ ଆଜିର ଏକ ନୂଆ ନୋଟିଫିକେସନ ଅଛି। ତ ପ୍ରଥମତଃ ନୋଟିଫିକେସନ ତ ଆପଣମାନେ ଆଗେ ଜାଣନ୍ତୁ। ଯେଉଁ ନୋଟିଫିକେସନ ମୁଁ ଆପଣମାନଙ୍କୁ କହୁଛି ପ୍ରତ୍ୟେକ ଆପଣ ନୋଟିଫିକେସନରୁ ଆପଣ ଆରାମସେ ଫର୍ମଟିଏ ପକେଇ ପାରିବେ ଏବଂ ପ୍ରତ୍ୟେକ ଷ୍ଟୁଡେଣ୍ଟ ଏବଂ ଜବ୍ ଲାଇଫ୍ରୁ ଆପଣମାନେ ଏନ୍ଜୟ ମଧ୍ୟ ନେଇପାରିବେ। ତ ସେଇ ପଦକ୍ଷେପଟି ମୁଁ ଆପଣମାନଙ୍କ ପାଇଁ ପ୍ରଥମେ ମାନେ ଆପଣଙ୍କୁ ପ୍ରଥମେ ତ କ'ଣ କରିବାକୁ ହବ ନା ଦେଖନ୍ତୁ ପ୍ରଥମେ ଆପଣ ଗୋଟେ ଜବ୍ ପାଇଁକି ନୋଟିଫିକେସନଟି ଆପଣଙ୍କୁ ଦରକାର ଅଛି। ତ ନୋଟିଫିକେସନ ଦରକାର ହେଲେ ନୋଟିଫିକେସନ ଆପଣଙ୍କ ପାଇଁକି ଆବଶ୍ୟକ ଅଛି। ତ ସେଥିପାଇଁକି କହୁଛି ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ କ'ଣ ନୋଟିଫିକେସନଟି ଅଛି ମୁଁ ଆପଣମାନଙ୍କୁ ଏବେ ଜଣାଉଛି। ତ ଆଜିର ପ୍ରଥମତଃ କ'ଣ ଅଛି ନା ଯେହେତୁ ଗୋଟେ ଷ୍ଟୁଡେଣ୍ଟର ତାର ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ପ୍ରାଇଭେଟ ଜବ୍ କି ହଉ କମ୍ପାନୀ ଜବ୍ ହଉ ସବୁ କିଛି ନୋଟିଫିକେସନ ଏଇ ମାଧ୍ୟମରେ ମିଳିଥାଏ। ତ ଏଇ ନୋଟିଫିକେସନଟା ଆଜି ଅଛି BSNL ର କିଛି ପୋଷ୍ଟ ଫାଙ୍କା ଅଛି। ଆପଣ BSNL ମାନେ କର୍ମଚାରୀ ଭାରତ ନିଗମରେ ଟେଲିକମରେ ଆପଣଙ୍କୁ ଯାଉ କି ମାନେ ଯାହାକି ପ୍ରତ୍ୟେକ ଷ୍ଟୁଡେଣ୍ଟ ହଉ କି ଇଏ ହଉ ପ୍ରାଇଭେଟ ଜବ୍ର ଏଟା ହଉ ଏଟା ଆକ୍ଚୁଆଲି କମ୍ପାନୀ ଜବ୍ ଯେହେତୁ ଆପଣମାନେ ଜାଣିପାରୁଛନ୍ତି ତ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ ମଧ୍ୟ କମ୍ପାନୀ ଜବ୍ ହଉ କି ଯାହା ବି ହଉ ତାର ନୋଟିଫିକେସନ ବାହାରିଛି। ନୋଟିଫିକେସନ ବାହାରିବା ଦ୍ୱାରା ଆପଣମାନଙ୍କୁ ଏହା ଜଣାଇ ଦିଆଯାଉଛି। ତ ପ୍ରଥମତଃ ନୋଟିଫିକେସନଟା ଦେଖନ୍ତୁ BSNL ତରଫରୁ ଏଇଟା ବାହାରିଛି। ତ BSNL ତରଫରୁ ବାହାରିଥିବା ତ ଆପଣ ଏଇ ଫର୍ମଟିକୁ ପକେଇବେ। ତ କେତେଟା ପୋଷ୍ଟ ଫାଙ୍କା ଅଛି କେଉଁ ଡେଟ୍ରେ ଏକ୍ଜାମ ଲାଷ୍ଟ ଡେଟ୍ ଅଛି ତ କେବେ ପକେଇ ପାରିବେ କେଉଁ ଡକୁମେଣ୍ଟ ଲାଗିବ କେତେ ସାଲାରୀ ଅଛି ମୁଁ ଆପଣମାନଙ୍କୁ ଲାଷ୍ଟ ଏବେ ଜଷ୍ଟ କହିବି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଜମା ସ୍କିପ୍ କରନ୍ତୁ ନାହିଁ। ତ ସମ୍ପୂର୍ଣ୍ଣ ଦେଖିପାରିବେ BSNL ସିନିୟର ଏକ୍ଜିକ୍ୟୁଟିଭ ଟ୍ରେନିଂ ରିକ୍ରୁଟମେଣ୍ଟ 2026ରେ ଅନଲାଇନ୍ ଆପ୍ଲାଏ ଅଛି। ଫର୍ମ 120ଟା ପୋଷ୍ଟ ମଧ୍ୟ ଫାଙ୍କା ଅଛି ମୁଁ ଆପଣଙ୍କୁ କହୁଥିଲି। ତ ଏଠି ଆପ୍ଲାଏ କରୁ 5 ଫେବୃଆରୀ 2023 ଏପ୍ରିଲରେ ଆପଣଙ୍କର ଆରମ୍ଭ ହେଇଥିଲା। ତ 30 ଏପ୍ରିଲ ପର୍ଯ୍ୟନ୍ତ ଆପଣ ଏଠି ଫର୍ମଟି ପକେଇ ପାରିବେ। 30 ଏପ୍ରିଲଟା ଫର୍ମ 5 ଫେବୃଆରୀଠୁ ଆରମ୍ଭ ହେଇଛି। ତ ବହୁତ ଦିନ ହେଇଗଲାଣି ଆରମ୍ଭ ହେଇଛି ମଧ୍ୟ ଶେଷ ବି ବହୁତ ଦିନ ଯାଏ ଫେବୃଆରୀ ଟୁ 2 ମାସ 2.5 ମାସ ଭିତରେ ଇଏ ଫର୍ମଟି ଆପଣ ପକେଇ ପାରିବେ। ଯଦି ବି ଆପଣ ଜାଣିନାହାନ୍ତି ତ ଯାଇକି bsnl.com.inରେ ଯାଇକି ଆପଣମାନେ ପକେଇ ପାରିବେ ଲଗଇନ୍ କରି ଦେଖିପାରିବେ। ତ ଆପଣମାନଙ୍କୁ ଗୋଟିଏ ଫାଷ୍ଟ ହଉଛି କ୍ୟାଣ୍ଡିଡେଟ୍ ଏଜ୍ ହବା ଦରକାର ଅଛି ମାନେ ବୟସ ସୀମା ହବା ଦରକାର ଅଛି 21ରୁ 30 ଇୟର। ଆପଣ CMS ବା ଫାଇନାନ୍ସ CA ବା କ୍ୱାଲିଫିକେସନ ଡିସିପ୍ଲିନ ଆପଣଙ୍କୁ ହବା ଦରକାର ଅଛି। ଆପ୍ଲାଏ ଅଛି BD ବା B.Tech ଛୁଆ ବି ଆରାମସେ ପକେଇ ପାରିବେ କିଛି ଅସୁବିଧା ନାହିଁ। ଯେକୌଣସି ରିକ୍ୱାରମେଣ୍ଟ ହେଲା ଆରାମସେ ପକେଇ ପାରିବେ। ତାହା ମଧ୍ୟରୁ ମୁଁ ଆପଣମାନଙ୍କୁ ଏଠି କହୁଛି ଯେ ପୋଷ୍ଟ ତ ଦେଖିଛନ୍ତି ଭାରତ ସଞ୍ଚୟ ନିଗମ ଲିମିଟେଡ୍ ଆପଣଙ୍କୁ BSNL ଏଠି ଦେଇଛି ପୋଷ୍ଟର ସିନିୟର ମଧ୍ୟ ଦେଇଛି। ତାପରେ ଭ୍ୟାକେନ୍ସି ଅଛି 20ଟା ପୋଷ୍ଟ ଅଛି। ସିଷ୍ଟମ ଅଛି ଟେଲିକମ ଫାଇନାନ୍ସିଆଲ ଅଛି କ୍ୱାଲିଫିକେସନ ଦେଇଛି B.Tech ଏବଂ ଟେଲିକମ ବା CA ବା CMA ଆପଣଙ୍କୁ ଫାଇନାନ୍ସିଆଲ ଯେକୌଣସି ପକେଇ ପାରିବେ। ଦେଖିବା ଏଜ୍ ଲିମିଟେଡ୍ ଆପଣମାନଙ୍କୁ ମୁଁ କହୁଥିଲି ନା ଏଜ୍ ଲିମିଟେଡ୍ ତ 21ରୁ 30 ମଧ୍ୟରେ ଆପଣମାନେ ପକେଇ ପାରିବେ। ଆଉ ତ ମନ୍ଥଲି ସାଲାରୀ ଆପଣଙ୍କୁ ରହିବ 24,900ରୁ 50,500 ମଧ୍ୟରେ ଆପଣଙ୍କୁ ରହିବ। ପୁଣି IDA ବା ଇଏର ଆପଣଙ୍କୁ ଥାର୍ଡ ପେ ମାନେ ସ୍କୋର ମଧ୍ୟ ହେଇପାରେ ମାନେ ବଢି ବି ମଧ୍ୟ ପାରେ। ଆପଟୁଡେଟ୍ ଅନ୍ ଅଛି 5/2/2026ରେ ଆପ୍ଲାଏ ଅନଲାଇନ୍ ଲାଷ୍ଟ ଡେଟ୍ ଅଛି ଆପଣଙ୍କୁ ଦେଖେ 5/2/2026ରେ ମାନେ ଷ୍ଟାର୍ଟିଂ ଡେଟ୍ ଆପଣଙ୍କ ଆରମ୍ଭ ଫର୍ମଟି ପକେଇବା ଆରମ୍ଭ ହଉଛି 5/2/2026 ତ ଚାଲି ଆସିଲାନି। ଲାଷ୍ଟ ଡେଟ୍ଟା କେତେ ଅଛି ନା 30/4/2026ରେ ତ ଆହୁରି ମଧ୍ୟ ବାକି ଅଛି 30/4/2026 ଆପ୍ଲାଏ ମୁଁ ଦଉଛି ଅନଲାଇନ୍ ରହିବ। ଅଫିସିଆଲ ୱେବସାଇଟ୍ bsnl.com.inରେ ଆପଣ ଯାଇ ମଧ୍ୟ ପକେଇ ପାରିବେ ଲଗ୍ଇନ୍ କରିକି ମଧ୍ୟ ପକେଇ ପାରିବେ। ତ 95ଟା ସେଠି ପୋଷ୍ଟ ଫାଙ୍କା ଅଛି। ଆମର ସିନିୟର ଏକ୍ଜିକ୍ୟୁଟିଭ ଟ୍ରେନିଂ ମାନେ ଟେଲିକମ ସିଷ୍ଟମରେ ଆପଣଙ୍କୁ 95ଟା ଅଛି। ସିନିୟର ଏକ୍ଜିକ୍ୟୁଟିଭ ଟ୍ରେନିଂ ଫାଇନାନ୍ସିଆଲ ସିଷ୍ଟମରେ ଆପଣଙ୍କୁ ଅଛି 25ଟା। ତ ଆପଣଙ୍କୁ ଟୋଟାଲ ଟେଲିକମ ସିଷ୍ଟମରେ ମାନେ କ୍ୱାଲିଫିକେସନ କ'ଣ ଲାଗିଛି ଏଠି ଦେଖିପାରୁଥିବେ। ମ୍ୟାକ୍ସିମାମ୍ ଆପଣଙ୍କର ମାନେ ITI ବା ITର ଆପଣଙ୍କ IT ହଉ ସାଇନ୍ସ ହଉ ଇଲେକ୍ଟ୍ରୋନିକାଲ କମ୍ପ୍ୟୁଟର ବା ଟେଲିକମର ଇଲେକ୍ଟ୍ରୋନିକ B.Tech
B.Tech BE ଆପଣଙ୍କୁ 60% ମାର୍କ ଆବଶ୍ୟକ ଅଛି। ତ ଫାଇନାନ୍ସିଆଲ ସିଷ୍ଟମରେ ଆପଣଙ୍କୁ ହେଉଛି ଆକାଉଣ୍ଟାଣ୍ଟ ବା CA, କଷ୍ଟମର ମ୍ୟାନେଜର ବା ଆକାଉଣ୍ଟାଣ୍ଟ ବା CMA ଆପଣଙ୍କୁ ଆବଶ୍ୟକ ଅଛି। ଏଜ୍ ଲିମିଟ୍ ଆପଣଙ୍କୁ କହିବନି। ତ ମ୍ୟାକ୍ସିମମ୍ ଏଜ୍ 30ରୁ ଆସୁନର 7.73/2026 ମଧ୍ୟରେ ଆପଣଙ୍କର ହବା ଦରକାର ଥିଲା। ତ ଏମିତିକା ଆପଣଙ୍କର ଅଛି। ତ ହଁ, BSNL ଆପଣଙ୍କୁ ଆହୁରି ଗୋଟେ ନୂଆ ନୋଟିଫିକେସନ୍ ଅଛି। ଏଠି ଆପଣଙ୍କୁ ଫର୍ମ ପକେଇବାକୁ ହୁଏ ନାହିଁ, ଆପ୍ଲିକେସନ୍ ଫ୍ରି ଆପଣଙ୍କର ରହୁଛି। ଦେଖନ୍ତୁ, ଫର୍ ୟୁଆର୍ OBC UW ଆପଣଙ୍କୁ ଅଛି କେତେ ନା 2,500। ତ ବହୁତ ମାନେ ଅଧିକ ଆପଣଙ୍କୁ ଯାହାକି ଲାଗୁଛି ଫର୍ମ ଫ୍ରି ଆପଣଙ୍କୁ ଅଛନ୍ତି। ତ ଏତେ ତ ରିଟର୍ନ ଅଛି ନା ନାହିଁ ମୋତେ ଦେଖିଦେବା। ତ ଫର୍ SC ST PW ଅଛି 1,250 ଭାଇ ଅଧିକା ଅଛି। ଆଫ୍ଟର ନୋଟିଫିକେସନ୍ ଇନିସିଆଲ ଅଛି। ତ ଏଠି ଜାନୁଆରୀ 24 ମଧ୍ୟ ଦେଖିପାରୁଥିବା। ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି ତ ନୋଟିଫିକେସନ୍ ବା PDF ଦେଖିବାକୁ ଚାହୁଁଛନ୍ତି ଏଠି କ୍ଲିକ୍ କରିବେ, ବା ଆପ୍ଲାଏ କରିବାକୁ ଚାହୁଁଛନ୍ତି ଏଠି ଆପ୍ଲାଏ ଉପରେ କ୍ଲିକ୍ କରିବେ। ଅଫିସିଆଲ ୱେବସାଇଟ୍ ମୁଁ ଯାହା କ୍ରାଇଟେରିଆ କହିବନି, କେତେ ଡେଟ୍, କେବେ କେଉଁ ତାରିଖରେ ଆପଣ ଫର୍ମଟିକୁ ପକେଇ ପାରିବେ, ସବୁ କିଛି ଭିଡ଼ିଓ ମଧ୍ୟରେ ଅଛି। ମୁଁ ଯାହା କହିନି ଭିଡ଼ିଓ ମଧ୍ୟରେ ଅଛି। ତ ଏମିତିକା ଅପଡେଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ନେକ୍ସଟ ଆଉ ମଧ୍ୟ ଅପଡେଟ୍ ମୁଁ ଆପଣମାନଙ୍କ ପାଇଁ ସେୟାର କରିପାରିବି। ତ ରହୁଛି ଏବେ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଦେଖା ହବା।